ଆଉ କାଲି ତ ରଜ ସରିଲା, ଆଜି ରଜର ପରଦିନ ଯାହାକି କ'ଣ କହନ୍ତି। ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଏବେ ସମୟ ପାଖାପାଖି ହେଲାଣି ଆସି 10:00। ଆଉ ଆପଣମାନେ ଦେଖିପାରୁଥିବେ କେତେ ଭୟଙ୍କର ଖରା, ଆଉ ରଜରେ ବି ଏମିତି ଖରା ଯେ ଭାଇ କ'ଣ ଆଉ କହିବି। ରଜ ପାଗ ଟିକେ ଭଲ କରେ କିନ୍ତୁ ଏମିତି ଖରା ହେଉଛି ଯେ ପୁରା ଯେମିତି ଜଳୁଛି ଓଡ଼ିଶା ଆଉ ପୃଥିବୀ ଯେମିତି ଜଳୁଛି। ଆଉ ଏବେ 10:00 ବେଳ ସମୟ, ଆଉ ବହୁତ ଜୋର ଖରା ମଧ୍ୟ ଆସିଗଲାଣି। ଆଉ କାଲି ତ ରଜ ସରିଲା, ଆଜି ରଜର ପରଦିନ ଯାହାକି କ'ଣ କହନ୍ତି ବସୁମତୀ ଗାଧୁଆ, ଯାହାକି ଆଜି ଆପଣମାନେ ଜାଣିଥିବେ। ଆଉ ଦେଖିପାରୁଥିବେ କେତେ ଜୋର ଖରା ହେଉଛି, ଆଉ ମୁଁ ରାସ୍ତାରେ ଆସି ବ୍ଲକ୍ଟା ବନାଉଛି, ଯାହାକି ଏବେ ଆମ ଘର କାମ ଚାଲିଛି, ଆଉ ଘର ପ୍ରତିଷ୍ଠା ମଧ୍ୟ ହେବ। ଆଉ ଯାହାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି ଆମ ଘର ପ୍ରତିଷ୍ଠା। ଆଉ ଏବେ ମିସ୍ତ୍ରୀ ଆସିଛନ୍ତି, କାମ ଚାଲିଛି ଘରର, ଯାହାକି ଇଟା ବାଡ଼ା ଚାଲିଛି, ଦାଣ୍ଡରେ ଢଳେଇ ହେବ, ଆଉ ଘର ଭିତରେ ସବୁ କାଠ କାମ ଚାଲିଛି। ଯାହାକି ଏବେ ମୁଁ ଆମ୍ବ ଗଛ ଛାଇକି ଆଇଲି, କିନ୍ତୁ ବହୁତ ଜୋର ଖରା ହେଉଛି, ଯାହାକି ଆପଣ ଦେଖିପାରୁଥିବେ। ଆଉ ସାଡ଼େ ଚାଲିଛି କାଠ କାମ, ଯାହାକି ସାଉଣ୍ଡ ଜବରଦସ୍ତ ରହୁଛି କି ଛୁଆ, ଏବେ ଯାହାକି କାଠ କାମ ଚାଲିଛି। ଆଉ ମୁଁ ଏବେ ଆସିଲିଣି ଘରକୁ, ଆଉ ଫୋନ୍ଟା ଚାର୍ଜ ବସିବା, ଫୋନ୍ରେ ଚାର୍ଜ ନାହିଁ। ଚାର୍ଜ ବସେଇ ସାରିବା ଆଉ ପୁଣି ଯିବା ଦେଖିବା କ'ଣ ସବୁ ଚାଲିଛି। ଆଉ ଚାର୍ଜ ହେଇଗଲା ପରେ ପୁଣି ବ୍ଲକ୍ଟା ଆରମ୍ଭ କରିବା, ଚାଲନ୍ତୁ। ଯାହାକି ଏବେ ଟୋଟାଲି ଏବେ ପୁରା ଖାଇବା ପିଇବା ଶେଷ, ଆଉ ସମୟ ପାଖାପାଖି ଆସି ହେଲାଣି 3:00। ଆଉ ଯାହାକି ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି, ଯାହାକି ଭୀଷଣ ଆଉ ଭୟଙ୍କର କହିଲେ ବି ଚଳେ। ଆଉ ଏତେ ଜୋର ଗରମରେ ଭାଇ ପୁରା ଦେହ ସାରା ପୁରା ଘିମିରି ଘିମିରି ଜବର ହେଇଗଲାଣି, ଆଉ 3:00 ବେଳ ସମୟ ମଧ୍ୟ ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓରେ ଏତିକି, ପୁଣି ମୁଁ ଆପଣମାନଙ୍କ ସହିତ କାଲିର ସୁପ୍ରଭାତରେ ଦେଖା ହେବି। ଜୟ ଜଗନ୍ନାଥ।